ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ପରିଚୟଟା ଜୟ ଜଗନ୍ନାଥ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୟୂରଭଞ୍ଜ ଜିଲ୍ଲା ସହସମ୍ପାଦକ ଭାବରେ କାର୍ଯ୍ୟ କରୁଛି ଯତୀନ୍ଦ୍ରନାଥ ମହାନ୍ତ। ତ ଆଜି ଆମର ଯେଉଁ ଡ୍ରାଇଭର ସମାଜ ତରଫରୁ ଆଜି ଆମର ଡ୍ରାଇଭର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଅଛୁ। ତେଣୁକରି ସମସ୍ତ ଯଶୀପୁର ବ୍ଲକର ସମସ୍ତ ଭାଇମାନେ ଆଜି ଏକତ୍ରିତ ହୋଇଥିଲୁ ଆମର ଯଶୀପୁର ସିଏଚ୍ସିରେ। ଆଉ କିଛି ରୋଗୀମାନଙ୍କୁ ଆମର ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆମେ ଆସିଥିଲୁ। ଆଉ ସେଥିପାଇଁ ଧନ୍ୟବାଦ ଦେବି ଆମର ଯିଏ ଆମର ଯଶୀପୁର ସିଏଚ୍ସିରେ ଦାୟିତ୍ୱରେ ଅଛନ୍ତି ଆମର ନରୋତ୍ତମ ରଥ ସାର୍, ତାଙ୍କୁ ଧନ୍ୟବାଦ ଦେବି ସିଏ ଆମକୁ ଅନୁମତି ଦେଇଥିବାରୁ। ଆଉ ଆଗରୁ ଆମର ଡ୍ରାଇଭର ସମାଜ କ'ଣ ଥିଲା ତାହା ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସମସ୍ତ ଭାଇମାନେ ଆମର ମହାସଂଘ ସୃଷ୍ଟି ହେବା ଦିନ ପାଖରୁ ଭାଇମାନେ ସମସ୍ତେ ଚେଞ୍ଜ ହୋଇଗଲେଣି, ପରିବର୍ତ୍ତନ ହୋଇଗଲେଣି। ଆଉ ସମାଜର କିଛି ଭଲ କାମରେ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଇଥିବାରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି କିଛି ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ। ସେପ୍ଟେମ୍ବର 1 ତାରିଖ ଦିନ ଡ୍ରାଇଭର ଦିବସ ଥିବାରୁ ଯଶୀପୁର ବ୍ଲକର ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଡ୍ରାଇଭର ସଂଘର ସଭାପତି ଦେବେନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରିବା ସହିତ ଏକ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ। ଏହି ମୋଟରସାଇକେଲ ଶୋଭାଯାତ୍ରା ପଦ୍ମପୁର ଦୁର୍ଗାପୂଜା ମଣ୍ଡପଠାରୁ ବାହାରି ଯଶୀପୁର ବଜାର ଦେଇ ଧୋବାଡିଆ ପର୍ଯ୍ୟନ୍ତ ଯାଇ ପୁଣି ଯଶୀପୁର ପର୍ଯ୍ୟନ୍ତ ଫେରି ଆସିଥିଲା। ଭାଇ ଆପଣଙ୍କ ପରିଚୟଟା କ'ଣ? ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ସଭାପତି ଦାୟିତ୍ୱରେ ଥିବା ଦେବେନ୍ଦ୍ରନାଥ ମହାନ୍ତ। କ'ଣ କହିବେ, ଆଜି ଆପଣ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆଜି ରୋଗୀ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ମୁଁ ଏତିକି କହିବା ପାଇଁ ଚାହିଁବି, ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମାନେ ଯେଉଁ ଆମର ଦିବସ ପାଳନ କରୁଛୁ, ଆଜି 3 ବର୍ଷ ହେଲାଣି ଚାଲି ଆସିଛି। ତ ଆମର ଯଶୀପୁର ବ୍ଲକ ତରଫରୁ ଆଜି ଆମେ ଯଶୀପୁର ହସ୍ପିଟାଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା ରଖିଛୁ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡ଼ିଆ।